ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ ବୈଠକରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଯିବ ବିଶେଷ କରି ରତ୍ନଭଣ୍ଡାର ମରାମତି ପାଇଁ ପରିଚାଳନା କମିଟି ବୈଠକରେ ଏସ୍ଓପି ପ୍ରସ୍ତୁତ କରାଯିବା ସହିତ ଚୂଡ଼ାନ୍ତ ଏସ୍ଓପି ରାଜ୍ୟ ସରକାରଙ୍କ ନିକଟକୁ ପଠାଯିବ ଭିତର ରତ୍ନଭଣ୍ଡାର ମରାମତି ପୂର୍ବରୁ ଏଏସ୍ଆଇ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି କିଭଳି ଯାଞ୍ଚ କରାଯିବ ସେ ନେଇ ବୈଠକରେ ଏଏସ୍ଆଇ ଅଧିକାରୀଙ୍କ ସହିତ ବିସ୍ତୃତ ଆଲୋଚନା ହେବ ଭିତର ରତ୍ନଭଣ୍ଡାର ଯାଞ୍ଚ ପରେ କେବେ ଓ କେଉଁ ସମୟରେ ମରାମତି କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଇପାରେ ସେପଟେ ଅର୍ପଣ ରଥରେ ଚାଉଳ ସଂଗ୍ରହ ପ୍ରସଙ୍ଗ ପରିଚାଳନା କମିଟିରେ ଆଲୋଚନା କରାଯିବ ବୋଲି ଆଇନମନ୍ତ୍ରୀ କହିଥିବା ବେଳେ ଏ ପ୍ରସଙ୍ଗରେ ମଧ୍ୟ ସରଗରମ ଆଲୋଚନା ହେବାରେ ଅନ୍ୟପଟେ ମହାଲକ୍ଷ୍ମୀଙ୍କ ସ୍ୱରୂପ ଶ୍ରୀଦେବୀଙ୍କ ମୂର୍ତ୍ତି ବିଘ୍ନ ଅବସ୍ଥାରେ ପୂଜା ପାଉଥିବାରୁ ପରିଚାଳନା କମିଟି ବୈଠକରେ ନୂତନ ସୁବର୍ଣ୍ଣ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ଓ ପୂଜା କରାଯିବା ପ୍ରସଙ୍ଗ ମଧ୍ୟ ବୈଠକରେ ଉଠାଯିବ ବୋଲି କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।